ଆଜିର ମୁଖ୍ୟ ସମାଚାର ନିଦରୁ ଉଠି ସକାଳୁ ସକାଳୁ ଦେଖେ ତ ମୋତେ ସବୁ ଧଳା ଧଳା ଦେଖାଯାଉଛି। ଓହୋ, ସେଥିରୁ ମନେ ପଡ଼ିଲା ଶାଗ ଖାଇବା ଅଭାବରୁ ମୋର ଦୃଷ୍ଟିଶକ୍ତି କମ୍ ହେଇଯାଇଛି। ସେଥିରେ କ'ଣ ଅଛି, ମୁଁ ମିସ୍ ଚାଲାକ୍ ନା। ସାଙ୍ଗେ ସାଙ୍ଗେ ଇନଷ୍ଟାଣ୍ଟ ରିଚାର୍ଜ ହେଇ ଶାଗ ଆଣିବା ଆଉ ଖାଇବା ପ୍ରସ୍ତୁତିରେ ଲାଗି ପଇଲି। ଆଲୋ ଆଲୋ ମୂର୍ଖ, ଶାଗଟା କ'ଣ କଞ୍ଚା ଖାଇବୁ କିଲୋ? ଏଡ଼େ ମୂର୍ଖଟା, ଏଡ଼େ ଖାଇପିଟୁଟା ତୁ। ଓ ସରି, ଶାଗ ତିଆରି ପ୍ରସ୍ତୁତିରେ ଲାଗି ପଡ଼ିଲି ମା। ଏତେ ଫିଲ୍ମ ସରିବା ପରେ ମୁଁ ଜାଣିବାକୁ ପାଇଲି ଯେ ଆଜି ମୋ ଆଖିର ଦୃଷ୍ଟିଶକ୍ତି କମିନଥିଲା। କୁହୁଡ଼ି ହେଇଥିବା ଯୋଗୁଁ ମୋ ଆଖିରେ ସବୁ ଧଳା ଦେଖାଯାଉଥିଲା। ହଉ ମ, ଏତେ କଥାରୁ ଆମକୁ କ'ଣ ମିଳିବ? ଏତେ କଥା ଯାହା ହେଉଛି ହଉ, ଶାଗ ତ ଖାଇବାକୁ ମିଳିଲା ନା। ଆଲୋ ଆଲୋ, ତୋର କ'ଣ ଅଛି? ଦୁନିଆ ଭାସିଲେ ଭାସୁ, ଯାହା ହେଲେ ହଉ, ତୋର ତ ଆଗେ ଖାଇବା ଚିନ୍ତା ନା। ତୁ ତ ବଡ଼ ଖାଇପିଟୁଟା। ଆଲୋ, ତୁ ନଜର ପକାଉଛି ବୋଲି ମୋ ଖାଇବା ଉପରେ ମୋ ପେଟ କାଟୁଛି। ଆଲୋ ଆଲୋ, ଏତେ କଥା ଭିତରେ ମୋ ଶାଗ ବି କମ୍ପ୍ଲିଟ୍।